ନମସ୍କାର ଦର୍ଶକ ବନ୍ଧୁ, ଆଜି ମୁଁ ନେଇ ଆସିଛି ଆପଣଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଖବରଟି ହେଲା, ନ୍ୟୁଜିଲାଣ୍ଡରେ ଲାଗୁ ହେଲା ଇଚ୍ଛା ମୃତ୍ୟୁର ଆଇନ। ନ୍ୟୁଜିଲାଣ୍ଡରେ ରବିବାର ଠାରୁ ଇଚ୍ଛା ମୃତ୍ୟୁ ୟୁଥାନସିଆ ଆଇନ କାର୍ଯ୍ୟକାରୀ ହୋଇଛି। ଏହି ଆଇନ ପ୍ରଣୟନ ହେବା ସହିତ ନ୍ୟୁଜିଲାଣ୍ଡ ୟୁଥାନସିଆକୁ ଏକ ଆଇନଗତ ମାନ୍ୟତା ପ୍ରଦାନ କରିଥିବା ଦେଶଙ୍କ ସହିତ ସାମିଲ ହୋଇଛି। ପୂର୍ବରୁ କେବଳ Switzerland, Netherland, Spain, Belgium, Luxembourg, Canada, Australia, କଲମ୍ବିଆରେ ଇଚ୍ଛାମୃତ୍ୟୁର ଆଇନକୁ ମାନ୍ୟତା ଦିଆଯାଇଛି। ଯନ୍ତ୍ରଣାରୁ ମୁକ୍ତି ପାଇବା ପାଇଁ ଡାକ୍ତରଙ୍କ ସାହାଯ୍ୟରେ ଗୁରୁତର ତଥା ଆରୋଗ୍ୟ ହେଉନଥିବା ରୋଗୀଙ୍କୁ, ପୀଡ଼ିତ ବ୍ୟକ୍ତିଙ୍କୁ ଜୀବନକୁ ଇଚ୍ଛାମୃତ୍ୟୁ ଦ୍ୱାରା ଡାକ୍ତରଙ୍କ ସହାୟତାରେ ଶେଷ କରିବା ହେଉଛି ୟୁଥାନସିଆର ଅର୍ଥ। ୟୁଥାନସିଆ ମୂଳତଃ ଏକ ଗ୍ରୀକ୍ ଶବ୍ଦ, ଯେଉଁଥିରେ your ଅର୍ଥ ଭଲ ଏବଂ ଥାନସର ଅର୍ଥ ହେଉଛି ମୃତ୍ୟୁ। ଏହାକୁ ଦୟା ହତ୍ୟା ବା ମର୍ସି କିଲିଂ ମଧ୍ୟ କୁହାଯାଏ। ସମଗ୍ର ବିଶ୍ୱରେ ୟୁଥାନସିଆକୁ ଅନୁମତି ଦେବାର ଚାହିଦା ଏବେ ଚିକିତ୍ସା ବିଜ୍ଞାନରେ ବୃଦ୍ଧି ପାଇବାରେ ଲାଗିଛି। ନ୍ୟୁଜିଲାଣ୍ଡକୁ ମିଶାଇ ଏବେ ସାରା ପୃଥିବୀରେ ନଅଟି ଦେଶରେ ଇଚ୍ଛାମୃତ୍ୟୁ ଆଇନ ମାନ୍ୟତା ଲାଭ କରିଛି। ନ୍ୟୁଜିଲାଣ୍ଡର ଇଚ୍ଛାମୃତ୍ୟୁ ଆଇନ ଅନୁସାରେ, 6 ମାସ ଜୀବନ ଥିବା ବ୍ୟକ୍ତି ଶାରୀରିକ ସମସ୍ୟା ଯୋଗୁଁ ଅସହ୍ୟ ଯନ୍ତ୍ରଣା ଭୋଗ କରୁଥିଲେ ସେମାନଙ୍କୁ ଇଚ୍ଛାମୃତ୍ୟୁ ଦିଆଯାଇପାରିବ। କୌଣସି ବ୍ୟକ୍ତି ସ୍ୱେଚ୍ଛାକୃତ ଭାବେ ମାରିବା ପାଇଁ ଚାହୁଁଥିଲେ ଅତି କମରେ ଦୁଇ ଜଣ ଡାକ୍ତରଙ୍କ ସମ୍ମତି ଆବଶ୍ୟକ। ଇଚ୍ଛାମୃତ୍ୟୁ ଆଇନ କାର୍ଯ୍ୟ କରିବା ପାଇଁ ନ୍ୟୁଜିଲାଣ୍ଡରେ ଏକ ଜନମତ ସଂଗ୍ରହ ଅଭିଯାନ ଅନୁଷ୍ଠିତ ହୋଇଥିଲା। ଜନମତର 65% ଲୋକ ଏହି ଆଇନ ସପକ୍ଷରେ ଭୋଟ ଦେଇଥିଲେ। ଭାରତରେ ଉଭୟ ଇଚ୍ଛାମୃତ୍ୟୁ ଏବଂ ଦୟା ମୃତ୍ୟୁ ବେଆଇନ। ଏହା ଭାରତୀୟ ଦଣ୍ଡ ସଂହିତା ଆଇପିସି ଧାରା 309 ଅନୁସାରେ ଆତ୍ମହତ୍ୟା କରିବାର ଅପରାଧ। କିନ୍ତୁ ବର୍ତ୍ତମାନ ସୁପ୍ରିମକୋର୍ଟଙ୍କର ନିଷ୍କ୍ରିୟ ଇଚ୍ଛାମୃତ୍ୟୁକୁ ଅନୁମତି ଦେଇଛନ୍ତି। ଆମେରିକାରେ ସକ୍ରିୟ ଇଚ୍ଛାମୃତ୍ୟୁ ବେଆଇନ, କିନ୍ତୁ ଡାକ୍ତରଙ୍କ ପରାମର୍ଶରେ ଏବଂ ସାହାଯ୍ୟରେ ଓରେଗନ୍, ୱାଶିଂଟନ ଏବଂ ମୋଣ୍ଟାନା ରାଜ୍ୟରେ ଇଚ୍ଛାମୃତ୍ୟୁ ଅନୁମୋଦିତ ପାଇଛି। ସୁଇଜରଲ୍ୟାଣ୍ଡରେ ବିଷାକ୍ତ ଇଞ୍ଜେକ୍ସନରେ ଆତ୍ମହତ୍ୟା କରିବାକୁ ଅନୁମତି ଦିଆଯାଇଛି, ଯଦିଓ ଏଠାରେ ଇଚ୍ଛାମୃତ୍ୟୁ ବେଆଇନ। ନେଦରଲ୍ୟାଣ୍ଡରେ ଡାକ୍ତରମାନଙ୍କ ହାତରେ ସକ୍ରିୟ ଇଚ୍ଛାମୃତ୍ୟୁକୁ ମାନ୍ୟତା ମିଳିଛି। ଏଠାରେ ଯନ୍ତ୍ରଣା ଭୋଗ କରୁଥିବା ରୋଗୀ ସ୍ୱେଚ୍ଛାକୃତ ମୃତ୍ୟୁ ଏକ ଦଣ୍ଡନୀୟ ଅପରାଧ ନୁହେଁ। ବେଲଜିୟମରେ ସେପ୍ଟେମ୍ବର 2002 ଠାରୁ ଇଚ୍ଛାମୃତ୍ୟୁକୁ ଆଇନଗତ ମାନ୍ୟତା ମିଳିଛି। ଦର୍ଶକ ବନ୍ଧୁ, ଏହି ନିୟମ ଏବେ ଭାରତରେ ଲାଗୁ ହୋଇନାହିଁ। ଯଦି ଏହି ନିୟମ ଭାରତରେ ଲାଗୁ ହୁଏ, ତେବେ କ'ଣ ସୁବିଧା ଆଉ କ'ଣ ଅସୁବିଧା ହେବ, ଆପଣ ଆମକୁ କମେଣ୍ଟ ସେକ୍ସନରେ ଜଣାଇବେ। ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।